ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ୍ ପକୁଡ଼ି। ଆପଣ ଏହାକୁ ଘରେ ବନେଇବେ ଆଉ ଟେଷ୍ଟ କରିବେ। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେଥିପାଇଁ ଆବଶ୍ୟକ ଉପକରଣ ହେଲା ବ୍ରେଡ୍, କଞ୍ଚା ଟମାଟୋ, ପିଆଜ କଞ୍ଚା ଲଙ୍କା କଟା, ଆବଶ୍ୟକ ଅନୁସାରେ ଲୁଣ, ବେସନ, ଚାଉଳ ଗୁଣ୍ଡ ଆଉ ଟମାଟୋ ସସ୍। ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା, ବ୍ରେଡ଼ଟାକୁ ପାଣିରେ ଟିକେ ବୁଡ଼େଇକିରି ତାକୁ ବାହାର କରିଦେବା। ବ୍ରେଡ଼କୁ ବାହାର କରିସାରିଲି ତାକୁ ଏମିତି ଚକଟି ଦେବା। ସେଥିରେ ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ, ବେସନ, ଚାଉଳ ଗୁଣ୍ଡ ଦେଇ ତାକୁ ମିକ୍ସ କରିଦେବା। ଲଙ୍କା ପତ୍ର ପକାଇକିରି ତାକୁ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ସେଥିରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସିବା। କରେଇ ଗରମ ହେଲା ପରେ ତେଲ ପକାଇବା। ଅଲରେଡ଼ି ଗରମ ହୋଇସାରିଲାଣି, ଏବେ ଆମେ ସେଥିରେ ଛୋଟ ଛୋଟ ପାକୁଡ଼ି ଟାଇପ୍ର ପକାଇବା। ତଳପଟ ସାଇଡ଼୍ଟାକୁ ଓଲଟେଇବା। ଭଲରେ ହୋଇସାରିଲାଣି, ଏବେ ଆମର ପକୁଡ଼ି ହୋଇସାରିଲାଣି, ଏବେ ତାକୁ ବାହାର କରିଦେବା। ହୋଇସାରିଲାଣି,